ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ବିଧାନସଭାରେ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରିଅଛି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମନ୍ତ୍ର "ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସକୁ" ଆଧାର କରି ଆମେ ଏହି ବଜେଟ୍ ପ୍ରସ୍ତୁତ କରିଅଛୁ। ସମାଜର ଚାରିଟି ପ୍ରମୁଖ ଶ୍ରେଣୀ ଯଥା ଗରିବ, ମହିଳା, ଯୁବବର୍ଗ ଏବଂ ଅନ୍ନଦାତାଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ଏକ ବିକଶିତ ଓଡ଼ିଶାର ପରିକଳ୍ପନାର ସଫଳ ରୂପାୟନ ପାଇଁ ଏହି ବଜେଟ୍ ଆମର ଏକ ଚେଷ୍ଟା। ଆର୍ଥିକ ବର୍ଷ 2024-25 ପାଇଁ ମୋଟ 2,65,000 କୋଟି ଟଙ୍କାର ବଜେଟ୍ ଅଟକଳ ହୋଇଅଛି, ଯାହାକି ବିଗତ ବର୍ଷର ବଜେଟ୍ ଅଟକଳ ଠାରୁ ପ୍ରାୟ 15% ଅଧିକ ଅଟେ। ଏହି ବଜେଟ୍ ଅଟକଳ ମଧ୍ୟରୁ 1,55,000 କୋଟି ଟଙ୍କାର ପ୍ରସ୍ତାବିତ କାର୍ଯ୍ୟକ୍ରମ ବ୍ୟୟ ମୋଟ ବଜେଟ୍ ଅଟକଳର 58%। ଏହା 2023-24 ଆର୍ଥିକ ବର୍ଷରେ କରାଯାଇଥିବା ବ୍ୟୟ ଅଟକଳ ଠାରୁ 24% ଅଧିକ ଅଟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ସଂସ୍କୃତିର ପ୍ରାଣକେନ୍ଦ୍ର ତଥା ଓଡ଼ିଆ ଅସ୍ମିତାର ପରିଚୟ। ଏଥିପାଇଁ ଆମେ ଆମର ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ମୁତାବକ ପ୍ରଥମ କ୍ୟାବିନେଟ୍ ବୈଠକରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପାଇଁ 500 କୋଟି ଟଙ୍କା କର୍ପସ୍ ପାଣ୍ଠି ଗଠନ ନିମନ୍ତେ ନିଷ୍ପତ୍ତି ନେଇଥିଲୁ। ଆମର ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଏହି ବଜେଟ୍ରେ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା କେନ୍ଦୁଝରର ପ୍ରତିଷ୍ଠିତ ଆରାଧ୍ୟ ଦେବୀ ମା ଘଟଗାଁ ତାରିଣୀଙ୍କ ପାଇଁ ଘଟଗାଁ ସ୍ଥିତ ମା ତାରିଣୀ ପୀଠରେ ପାରିପାର୍ଶ୍ୱିକ ଉନ୍ନୟନ ପାଇଁ 50 କୋଟି ଟଙ୍କାର ବ୍ୟୟ ମଧ୍ୟ ପ୍ରସ୍ତାବ ଏଥିରେ ରଖାଯାଇଛି। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ବିକଶିତ ଓଡ଼ିଶାର ପରିକଳ୍ପନାକୁ ସାକାର କରିବାକୁ ସମୃଦ୍ଧ କୃଷକ ଯୋଜନା କାର୍ଯ୍ୟକାରୀ କରିବାକୁ ବଜେଟ୍ରେ ଏହାକୁ ପ୍ରସ୍ତାବରେ ରଖାଯାଇଛି। ଏହି ଯୋଜନାରେ କୃଷକମାନଙ୍କ ଠାରୁ କୁଇଣ୍ଟାଲ ପିଛା 3100 ଟଙ୍କା ମୂଲ୍ୟରେ ଧାନ କିଣିବା ପାଇଁ ସ୍ୱତନ୍ତ୍ରତା ଦିଆଯାଇଛି। ଆଉ ଏଥିପାଇଁ ମଧ୍ୟ ଆମେ ଆମର ବଜେଟ୍ରେ 5000 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ। ଶ୍ରୀ ଅନ୍ନ ଅଭିଯାନ ଅଧୀନରେ ମାଣ୍ଡିଆ ଜାତୀୟ ଫସଲର ଉତ୍ପାଦନ ଏବଂ ବ୍ୟବହାରକୁ ବୃଦ୍ଧି କରିବା ପାଇଁ ଏହି ବଜେଟ୍ରେ 649 କୋଟି ଟଙ୍କା ବ୍ୟୟବରାଦ ରଖାଯାଇଛି। କୃଷି କ୍ଷେତ୍ରକୁ ଜଳସେଚନ ସୁବିଧା, କମ୍ ସୁଧରେ ଋଣ ଓ ବୀମା ସୁବିଧା ଏବଂ ଆନୁଷାଙ୍ଗିକ କ୍ଷେତ୍ରଗୁଡ଼ିକୁ ପ୍ରୋତ୍ସାହନ ଦେଇ କୃଷକର ଅଭିବୃଦ୍ଧି କରିବା ପାଇଁ ବଜେଟ୍ରେ ପର୍ଯ୍ୟାପ୍ତ ବ୍ୟବସ୍ଥା ବରାଦ କରାଯାଇଛି। ଆମର ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ପ୍ରଥମ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଥିରେ ସୁଭଦ୍ରା ଯୋଜନା ତାର ଶୁଭାରମ୍ଭ କରିବା ପାଇଁ ନିଷ୍ପତ୍ତି ଯେଉଁ ନେଇଥିଲୁ, ଏହି ଯୋଜନା ମାଧ୍ୟମରେ ମହିଳାଙ୍କୁ ଉଦ୍ୟୋଗୀ, ସଶକ୍ତ ଓ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାଧୀନ କରିବା ପାଇଁ ବଜେଟ୍ରେ 10,000 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରହିଛି। ଆମ ପ୍ରତିଶ୍ରୁତି ମୁତାବକ ଆମର ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଓ 80% ଏବଂ ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଏହି ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ ମାସିକ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷା ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ, ଯେଭଳି ଉଚ୍ଚ ବିଦ୍ୟାଳୟମାନଙ୍କରେ 5ଟି କଥା, 5ଟିର ରୂପାନ୍ତରଣ ସ୍କୁଲ କଥା କୁହାଯାଉଥିଲା ଏବଂ ଏହା ଏ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ସେ 5ଟି ସ୍କୁଲ ପାଇଁ ଗୋଟିଏ ଫିଡର ସ୍କୁଲ ହେବ। ସେଇଠୁ ପିଲାମାନେ ପାଠ ଆଦର୍ଶ ସ୍କୁଲରେ ପାଠ ପଢ଼ିକି ଆଦର୍ଶ ଉଚ୍ଚ ବିଦ୍ୟାଳୟକୁ ଯିବା ପାଇଁ ଇଏ ଗୋଟିଏ ସୁଯୋଗ ପାଇବେ, ଯଦ୍ୱାରା କି ଶିକ୍ଷାର ମାନ ବଢ଼ିପାରିବ। ସେଥିପାଇଁ 50 କୋଟି ଟଙ୍କାର ବ୍ୟୟ ବରାଦର ମଧ୍ୟ ପ୍ରସ୍ତାବ ରଖାଯାଇଛି। ଏବଂ ସ୍କୁଲ ଡ୍ରପ୍ ଆଉଟ୍ ହାରକୁ ରୋକିବା ପାଇଁ ଆମର ନିର୍ବାଚନୀ ପ୍ରତିଶ୍ରୁତି ଅନୁଯାୟୀ ମାଧୋ ସିଂ ହାତ ଖର୍ଚ୍ଚ, ଇଏ ଏକ ନୂତନ ଯୋଜନା। ଏ ମାଧବ ସିଂ ହାତ ଖର୍ଚ୍ଚ ନାମକ ଏକ ନୂତନ ଯୋଜନା, ଯାହାକି କି ଆମେ ଏହାକୁ ଯଦି ଆମେ କାର୍ଯ୍ୟକାରୀ କରାଇବୁ, ଡ୍ରପ୍ ଆଉଟ୍ କମିଯିବା ସହିତ 3 ଲକ୍ଷ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେବେ। ଆଉ ସେମାନଙ୍କୁ ମଧ୍ୟ 5000 ଟଙ୍କା କରି ଆର୍ଥିକ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ମଧ୍ୟ ରଖାହେଇଛି। ଏହା ହେବା ଦ୍ୱାରା 2024-25ରେ ଏହି ଯୋଜନାରେ 156 କୋଟି ଟଙ୍କାର ଯେଉଁ ବ୍ୟୟବରାଦ ରଖାହେଇଛି, ସେଥିରେ ସେମାନେ ସମସ୍ତେ ଉପକୃତ ହୋଇପାରିବେ ଏବଂ ଡ୍ରପ୍ ହାର ନିଶ୍ଚିତ ଭାବରେ କମିବାର ଇଏ ସମ୍ଭାବନା ପୁରା ଅଛି। ଗ୍ରାମାଞ୍ଚଳ, ସହରାଞ୍ଚଳ ଗୃହ ନିର୍ମାଣ ପାଇଁ ପିଏମ୍ ଆବାସ ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ପାଇଁ 6782 କୋଟି ଟଙ୍କାର ବ୍ୟୟବରାଦ ଏଥିରେ ରଖାଯାଇଛି। 2025 ସୁଦ୍ଧା ବିଶେଷ ଭାବେ ଦୁର୍ବଳ ଜନଜାତି ଗୋଷ୍ଠୀ, ଆଦିମ ଜନଜାତି, ଯେଉଁମାନଙ୍କୁ ପିଭିଟିଜି କୁହାଯାଉଛି, ସେମାନଙ୍କର ସୁରକ୍ଷା ପାଇଁ ଏବଂ ସେମାନେ ସୁରକ୍ଷିତ ଭାବରେ ବସବାସ କରିବେ ଏବଂ ସେଥିପାଇଁ ପିଏମ୍ ଜନମନ ଅଧୀନରେ 600 କୋଟି ଟଙ୍କାର ଏ ବଜେଟ୍ ବ୍ୟବସ୍ଥାରେ ମଧ୍ୟ ଏଥିରେ ପ୍ରସ୍ତାବ ରଖାଯାଇଛି। ଏହି ବଜେଟ୍ରେ ଆମେ ଅନେକ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଓ କେନ୍ଦ୍ରୀୟ ଯୋଜନା ମାଧ୍ୟମରେ ପ୍ରାପ୍ତ ପାଣ୍ଠି ରାଜ୍ୟର ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ନିମନ୍ତେ ଉପଯୁକ୍ତ ପଦକ୍ଷେପ ପାଇଁ ପ୍ରସ୍ତାବ ଦେଇଛୁ। ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏ ଓ ରାଜ୍ୟର ନିଜସ୍ୱ ବୀମା ଯୋଜନା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସଂଯୋଜନ ମାଧ୍ୟମରେ ଯୋଗ୍ୟ ପରିବାରମାନଙ୍କୁ କ୍ୟାସଲେସ୍ ସ୍ୱାସ୍ଥ୍ୟସେବା ପ୍ରଦାନ କରିବା ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ମେଡ଼ିକାଲ କଲେଜ ଓ ହସ୍ପିଟାଲ ଗୁଡ଼ିକ ପାଇଁ 200 କୋଟି ଟଙ୍କାର କର୍ପସ୍ ପାଣ୍ଠି ଯୋଗାଇ ଦେବା ପାଇଁ ମଧ୍ୟ ବ୍ୟୟ ବରାଦରେ ରଖାଯାଇଛି। ଉତ୍ତମ ଶିକ୍ଷା ବ୍ୟବସ୍ଥା ନିମନ୍ତେ 2024-25 ଆର୍ଥିକ ବର୍ଷରୁ ପିଏମ୍ଶ୍ରୀ ଯୋଜନାକୁ ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଆମେ ଏକ ଐତିହାସିକ ନିଷ୍ପତ୍ତି ନେବା ପାଇଁ ଯାଉଛୁ। ଓଡ଼ିଶାର ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ଯୋଜନା ପିଏମ୍ ଉଷା ଇଏ ପ୍ରଚଳନ ହେବ ଏବଂ ଯେଉଁଥିରେ କି ଆପଣଙ୍କର ଉଚ୍ଚ ଶିକ୍ଷାରେ ସମାନତା ଇକ୍ୱିଟି, ଉପଲବ୍ଧତା ଆକ୍ସେସ୍ ଏବଂ ଅନ୍ତର୍ଭୁକ୍ତିକରଣ ଇନକ୍ଲୁଜନ୍ ଉପରେ ଗୁରୁତ୍ୱ ଦିଆଯିବ। ଲୋକମାନଙ୍କ ଘରେ ଏବଂ ସରକାରୀ ପ୍ରତିଷ୍ଠାନରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା କାର୍ଯ୍ୟକାରୀ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ପିଏମ୍ ଅଜୟ ଅଧୀନରେ 809ଟି ଗ୍ରାମକୁ ଆଦର୍ଶ ଗ୍ରାମ ରୂପେ ଘୋଷଣା କରାଯାଇଛି। ଏହି ଯୋଜନା ପାଇଁ 316 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦରେ ପ୍ରସ୍ତାବ ରଖାଯାଇଛି। ପର୍ଯ୍ୟଟନ କ୍ଷେତ୍ରରେ ବଜେଟ୍ ଆକଳନ 800 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବ ବର୍ଷମାନଙ୍କରେ ପର୍ଯ୍ୟଟନ ଉପରେ ବଜେଟ୍ରେ କମ୍ ବ୍ୟବସ୍ଥା ରଖାହେଉଥିଲା ଏବଂ ଏହାକୁ ସ୍ୱତନ୍ତ୍ରତା ମଧ୍ୟ ଏତେଟା ଦିଆଯାଇନଥିଲା। ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଯୋଜନାରେ ସମ୍ବଲପୁର ଓ କଟକର ମହାନଦୀ କୂଳବର୍ତ୍ତୀ ଅଞ୍ଚଳକୁ ଗୁଜୁରାଟର ସାବରମତୀ ରିଭର ଫ୍ରଣ୍ଟ ପ୍ରକଳ୍ପ ଅନୁରୂପ ବିକାଶ କରିବାକୁ ଆମେ ଲକ୍ଷ୍ୟ ରଖିଛୁ ଏବଂ ସେଥିରେ ମଧ୍ୟ ଆମେ ବଜେଟ୍ରେ ବ୍ୟବସ୍ଥା ଏଥିରେ କରିଛୁ। ଉତ୍ତମ ଆର୍ଥିକ ପରିଚାଳନା ଦ୍ୱାରା ହିଁ ଏକ ଉନ୍ନତ ଓ ବିକଶିତ ରାଜ୍ୟ ଗଠନ ସମ୍ଭବପର। ଏହାକୁ ଦୃଷ୍ଟିରେ ରଖି ବିତ୍ତୀୟ ଉତ୍ତରଦାୟୀ ଓ ବଜେଟ୍ ପରିଚାଳନା ଅଧିନିୟମ 2005ରେ ଧାର୍ଯ୍ୟ ସମସ୍ତ ବିତ୍ତୀୟ ସୂଚକାଙ୍କ ସୀମା ମଧ୍ୟରେ 2024-25 ଆର୍ଥିକ ବର୍ଷର ବଜେଟ୍ ପ୍ରସ୍ତୁତ କରାଯାଇଛି। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କର କଲ୍ୟାଣ, ସମୃଦ୍ଧି ଓ ବିକାଶ ସହ ବିକଶିତ ଓଡ଼ିଶା ନିମନ୍ତେ ଏହି ସମତୁଲ ବଜେଟ୍ ମାଧ୍ୟମରେ ଏକ ଖସଡ଼ା ପ୍ରସ୍ତୁତ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ଆମ ସରକାର ଓଡ଼ିଶାବାସୀଙ୍କର ସହଯୋଗରେ ବଜେଟ୍ରେ ପ୍ରଦତ୍ତ ସମ୍ବଳର ସୁବିନିଯୋଗ କରି ରାଜ୍ୟକୁ ବିକାଶର ଶିଖରରେ ପହଞ୍ଚାଇବାରେ ସମର୍ଥ ହେବେ। ବର୍ତ୍ତମାନର ସରକାର ହେଉଛି ଲୋକଙ୍କ ସରକାର, ଏଣୁ ଏହି ବଜେଟ୍ ହେଉଛି ଲୋକଙ୍କ ବଜେଟ୍। ଧନ୍ୟବାଦ।